ନମସ୍କାର ବନ୍ଧୁଗଣ। ଓ ଡବଲ ଏସ୍ସି ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସରର କଟ ମାର୍କ କେତେ ଯାଇପାରେ, ତା ସହିତ ଆପଣମାନଙ୍କ ରେଜଲ୍ଟ କେବେ ପବ୍ଲିଶ ହେବ, ସେ ବିଷୟରେ ଭିଡ଼ିଓଟିରେ ଆଲୋଚନା କରିବା। ତେଣୁ ଯେଉଁ ପିଲାମାନେ ବି ପ୍ରଥମ କରି ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ସେମାନେ ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଦେଖନ୍ତୁ, ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର ଆନ୍ସର କି ତ ପବ୍ଲିଶ ହୋଇସାରିଛି, ଆପଣମାନେ ପ୍ରାୟ ଆପଣମାନଙ୍କର ଆନ୍ସର କି ଦେଖିସାରିଥିବେ। ଦେନ୍ ବର୍ତ୍ତମାନ ଆପଣମାନେ କେତେ ମାର୍କ ସିକ୍ୟୋର କରୁଛନ୍ତି ସେଟା ଆପଣମାନେ ତଳେ କମେଣ୍ଟ କରିକି ନିହାତି ଭାବେ ଜଣାଇବେ। ତ ଦେଖନ୍ତୁ, ଆପଣମାନଙ୍କର ଟୋଟାଲ ପୋଷ୍ଟ ଥିଲା 94 ପୋଷ୍ଟ, ଏବଂ ଯାହା ଅପଡେଟ୍ ରହିଛି ଆପଣମାନଙ୍କର ନୋଟିଫିକେସନ୍ରେ ଉଲ୍ଲେଖ ରହିଛି କି ଟୋଟାଲ ଭ୍ୟାକେନ୍ସିର 6 କ୍ୟାଣ୍ଡିଡେଟ୍କୁ ନିଆଯିବ ଆପଣମାନଙ୍କର ମେନ୍ ରିଟେନ୍ ଏକ୍ଜାମିନେସନ୍ ପାଇଁ। ତ ସେହି ହିସାବରେ ଦେଖିବାକୁ ଗଲେ ବର୍ତ୍ତମାନ 564 ଜଣ ପିଲାଙ୍କୁ କ୍ୱାଲିଫାଇ କରାଯିବ ମେନ୍ ରିଟେନ୍ ଏକ୍ଜାମିନେସନ୍ ପାଇଁ। ତେଣୁ ବହୁତ ସାରା ପିଲା ଥିଲେ, 94 ପୋଷ୍ଟ ପାଇଁ ଆପଣମାନଙ୍କର 1 ଲକ୍ଷରୁ ଅଧିକ ଆପ୍ଲିକାଣ୍ଟ ଥିଲେ। ତେଣୁ ସେହି ଅନୁସାରେ ଦେଖିବାକୁ ଗଲେ ଆପଣମାନଙ୍କର କଟମ୍ ମାର୍କଟି ନିହାତି ଭାବେ ଅଧିକ ଯିବ ବୋଲି ଜଣାପଡ଼ୁଛି। ତ ଦେଖନ୍ତୁ, ଏଥିରେ ଆପଣମାନଙ୍କର ନର୍ମାଲାଇଜେସନ୍ ମଧ୍ୟ ରହିଛି, ଏକ୍ଜାମ୍ ସିଫ୍ଟ ରହିଛି, କେଉଁ ସିଫ୍ଟ ହାର୍ଡ଼ ଯାଇଛି, କେଉଁ ସିଫ୍ଟ ଇଜି ଯାଇଛି। ତେଣୁ ଯେଉଁ ସିଫ୍ଟ ଆପଣମାନଙ୍କର ହାର୍ଡ଼ ଯାଇଥିବ ସେହି ସିଫ୍ଟରେ ଅଧିକ ନର୍ମାଲାଇଜେସନ୍ ହେବ, ଏବଂ ଯେଉଁ ସିଫ୍ଟ ଇଜି ଯାଇଥିବ ସେଥିରେ କମ୍ ନର୍ମାଲାଇଜେସନ୍ ହେବ। ତ ଦେଖନ୍ତୁ, ବର୍ତ୍ତମାନ ରହୁଛି ଆପଣମାନଙ୍କର କଟଅଫ୍ କେତେ ଯାଇପାରେ। ଦେଖନ୍ତୁ, ୟୁଆର୍ କଟଅଫ୍ ଯାହାକି ମ୍ୟାକ୍ସିମମ୍ ପିଲାମାନେ ପୋଲିଂରେ ଭୋଟ୍ କରିଥିଲେ ଯେ 75-80 ପ୍ଲସ୍ ସ୍କୋର ମ୍ୟାକ୍ସିମମ୍ ପିଲାମାନେ କରିଛନ୍ତି। ତା ସହିତ ଆପଣମାନଙ୍କର ନର୍ମାଲାଇଜେସନ୍ ମଧ୍ୟ ରହିଛି, ତ 75-80 ପ୍ଲସ୍ ସ୍କୋର ଯେଉଁମାନେ କରିଛନ୍ତି ସେମାନେ ନିହାତି ଭାବେ ସେଫ୍ ଜୋନ୍ ରହୁଛନ୍ତି। ଏସ୍ସିବିସି କ୍ୟାଣ୍ଡିଡେଟ୍ ଯେଉଁମାନେ 70 ପ୍ଲସ୍ ସ୍କୋର କରିଛନ୍ତି ସେମାନେ ମଧ୍ୟ ସେଫ୍ ଜୋନ୍ ରହୁଛନ୍ତି। ଏସ୍ସି କ୍ୟାଣ୍ଡିଡେଟ୍ ଯେଉଁମାନେ 65 ପ୍ଲସ୍ କରୁଛନ୍ତି ତାଙ୍କର ମଧ୍ୟ ବର୍ତ୍ତମାନ ସେମାନେ ସେଫ୍ ଜୋନ୍ ରହୁଛନ୍ତି, ଏବଂ ଏସ୍ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସେଫ୍ ସ୍କୋର ରହୁଛି 60 ପ୍ଲସ୍। ତ ଏଇଟା ଏକ୍ଜାମ୍ ପରେ ବର୍ତ୍ତମାନ ଯଦି ଆପଣମାନଙ୍କର ସ୍କୋର ଏତିକି ରହୁଛି ବା ୟାଠୁ ଅଧିକ ରହୁଛି, ଦେନ୍ ବର୍ତ୍ତମାନ ଆପଣମାନେ ନିହାତି ଭାବେ ସେଫ୍ ଜୋନ୍ ରହୁଛନ୍ତି, ଆପଣମାନଙ୍କର ମେନ୍ ରିଟେନ୍ ଏକ୍ଜାମିନେସନ୍ ପାଇଁ କ୍ୱାଲିଫାଇ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତ ଏଇଟା ରହୁଛି ବର୍ତ୍ତମାନ ଆପଣମାନଙ୍କ ପାଇଁ ସେଫ୍ ସ୍କୋର, ୟାଠୁ କମ୍ କଟଅଫ୍ ଯିବାର ସମ୍ଭାବନା ବହୁତ କମ୍ ରହିଛି, କିନ୍ତୁ ୟାଠୁ ଆହୁରି ଅଧିକ କଟଅଫ୍ ଯିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତା ସହିତ ଆପଣମାନଙ୍କର ନର୍ମାଲାଇଜେସନ୍ ମଧ୍ୟ ରହିଛି, କିନ୍ତୁ ନର୍ମାଲାଇଜେସନ୍ ଆପଣମାନଙ୍କର ମ୍ୟାକ୍ସିମମ୍ 3-5 ମାର୍କ ମଧ୍ୟରେ ଆପଣମାନଙ୍କର ନର୍ମାଲାଇଜେସନ୍ ହେବ, ଏବଂ ଯେଉଁ ସିଫ୍ଟ ସବୁଠୁ ଅଧିକ ହାର୍ଡ଼ ଯାଇଥିବ ସେହି ସିଫ୍ଟରେ ଯାଇ ଆପଣମାନଙ୍କର 3-5 ମଧ୍ୟରେ ଆପଣମାନଙ୍କର ନର୍ମାଲାଇଜେସନ୍ ହୋଇପାରେ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏକ୍ଜାମ୍ ଦେଇଥିଲେ ଆପଣମାନେ ମ୍ୟାଥ୍ ରିଜନିଂ ବହୁତ ବେସିକ୍ ଲେବୁଲ୍ର ଥିଲା, ପିଲାମାନଙ୍କର ଯାହା ଟିକିଏ ଅସୁବିଧା ହୋଇଥିବ ସେଟା ହୋଇଥିବ କମ୍ପ୍ୟୁଟର ଆଉ ଜିକେ ପାର୍ଟରେ ପିଲାମାନଙ୍କର ସାମାନ୍ୟ ଅସୁବିଧା ହୋଇଥିବ, କିନ୍ତୁ ଯେଉଁମାନେ ପ୍ରପର୍ ପ୍ରିପାରେସନ୍ କରିଯାଇଛନ୍ତି ସେମାନେ ନିହାତି ଭାବେ ଭଲ ପ୍ରଦର୍ଶନ କରିଛନ୍ତି। ତ ଏଇଟା ହିଁ ରହୁଛି ଆପଣମାନଙ୍କର ଏକ୍ସପେକ୍ଟେଡ୍ କଟଅଫ୍, ଯଦି ଏତିକି ମାର୍କ ଆପଣମାନେ ସିକ୍ୟୋର କରୁଛନ୍ତି ଦେନ୍ ବର୍ତ୍ତମାନ ଆପଣମାନେ ସେଫ୍ ଜୋନ୍ ରହୁଛନ୍ତି, ଦେନ୍ ରେଜଲ୍ଟ ଆସିଲା ପରେ ଫାଇନାଲ୍ କଟଅଫ୍ ଜଣାପଡ଼ିବ। ତ ଦେଖନ୍ତୁ, ବର୍ତ୍ତମାନ ଆଉ ଡବଲ୍ ଏସ୍ସିର ପ୍ରୋସେସିଂ ମଧ୍ୟ ଫାଷ୍ଟ ରହୁଛି, ରେଜଲ୍ଟ ମଧ୍ୟ ବହୁତ ଜଲ୍ଦି, ଯାହା ବି ଏକ୍ଜାମ୍ ହେଉଛି ରେଜଲ୍ଟ ମଧ୍ୟ ବହୁତ ଅଳ୍ପ ଦିନରେ ପବ୍ଲିଶ୍ ହୋଇଯାଉଛି। ତ ଦେଖନ୍ତୁ, ଏଇଟା ଯେହେତୁ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ଥିଲା, ଦେନ୍ ଆପଣମାନଙ୍କ ରେଜଲ୍ଟ ମଧ୍ୟ ଅଳ୍ପ ଦିନ ଆସିଯିବ। ନିହାତି ଭାବେ 15-20 ଦିନ ମଧ୍ୟରେ ଆପଣମାନଙ୍କୁ ଓ ଡବଲ୍ ଏସ୍ସି BSS ର ଫାଷ୍ଟ ଆପଣମାନଙ୍କ ରେଜଲ୍ଟ ଦେଖିବା ପାଇଁ ନିହାତି ଭାବେ ମିଳିବ। ତେଣୁ ୱେଟ୍ କରନ୍ତୁ, ଓ ଡବଲ୍ ଏସ୍ସି ସାଇଟ୍ ମଝିରେ ଭିଜିଟ୍ କରିକି ଚେକ୍ କରୁଥାନ୍ତୁ ଯେ ଆପଣମାନଙ୍କର ରେଜଲ୍ଟ କେବେ ଆସୁଛି। ରେଜଲ୍ଟ ରିଗାର୍ଡିଂ କିଛି ଅପଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଅପଡେଟ୍ କରାଇଦେବି। ସେଥିପାଇଁ ଆପଣମାନେ ଚ୍ୟାନେଲ୍କୁ